ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଶ୍ଲୋକ ନମ୍ବର 3କୁ ଆରମ୍ଭ କରିବା। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟମ ହ୍ୟେତଦୁତ୍ତମମ୍। ପ୍ରଥମେ ଆମେ ଏହାର ଗୋଟେ ଗୋଟେ ଶବ୍ଦର ଅର୍ଥକୁ ବୁଝିବା। ସହ, ସେହି, ପୁରାତନ, ଏବ, ନିଶ୍ଚିନ୍ତ ଭାବେ, ଅୟମ୍, ଏହି, ମୟା, ମୋ ଦ୍ୱାରା, ତେ, ତୁମକୁ, ଅଦ୍ୟ, ଆଜି, ଯୋଗ, ଯୋଗ ବିଜ୍ଞାନ, ପ୍ରୋକ୍ତଃ, କୁହାଯାଇଥିବା, ପୁରାତନ, ଅତ୍ୟନ୍ତ ପୁରୁଣା, ଭକ୍ତ, ଭକ୍ତ, ଅସି, ତୁମେ ଅଟ, ମେ, ମୋର, ସଖା, ବନ୍ଧୁ, ଚ, ମଧ୍ୟ, ଇତି, ତେଣୁ, ରହସ୍ୟମ, ଗୂଢ଼ତତ୍ତ୍ୱ, ହି, ନିଶ୍ଚିନ୍ତ ଭାବେ, ଏତତ୍, ଏହି, ଉତ୍ତମମ୍, ଅର୍ଥାତ୍ ଦିବ୍ୟ। ଏହି ଶ୍ଲୋକର ଅର୍ଥ, ତୁମେ ମୋର ଭକ୍ତ ଏବଂ ସଖା ଅଟେ। ତେଣୁ ମୁଁ ଆଜି ତୁମକୁ ସେହି ପୁରାତନ ଯୋଗ କଥା, ଅର୍ଥାତ୍ ଜୀବନ ଭଗବାନଙ୍କ ସହ ଥିବା ସମ୍ବନ୍ଧ ବିଜ୍ଞାନ କଥା କହୁଛି। ତୁମେ ମୋର ଅତି ପ୍ରିୟ ଭକ୍ତ ଓ ସଖା ହୋଇଥିବାରୁ ତୁମେ ଏହି ବିଜ୍ଞାନର ଦିବ୍ୟ ରହସ୍ୟକୁ ବୁଝିପାରିବ। ତାପରେ ଆମେ ଏହାର ଭାବାର୍ଥକୁ ଦେଖିବା। ଦୁଇ ପ୍ରକାର ଲୋକ ଅଛନ୍ତି, ଭକ୍ତ ଓ ଅସୁର। ଭଗବାନ ଏହି ବିରାଟ ବିଜ୍ଞାନକୁ ଶିକ୍ଷା ଦେବା ନିମିତ୍ତ ଅର୍ଜୁନକୁ ବାଛିଲେ, କାରଣ ସେ ହେଉଛନ୍ତି ଭଗବାନଙ୍କର ଜଣେ ପ୍ରିୟ ଭକ୍ତ। କିନ୍ତୁ ଯେ ଅସୁର, ସେ ଏହି ରହସ୍ୟମୟ ମହାନ ବିଜ୍ଞାନକୁ ବୁଝିପାରିବ ନାହିଁ। ତା ପକ୍ଷରେ ଏହାକୁ ବୁଝିବା ସମ୍ଭବପର ନୁହେଁ। ଏହି ଭଗବତ ଗୀତା ବିଜ୍ଞାନ, ଅର୍ଥାତ୍ ଏହି ମହାନ ଗ୍ରନ୍ଥର ଅସଂଖ୍ୟ ସଂସ୍କରଣ ଅଛି। କିନ୍ତୁ ସେଗୁଡ଼ିକ ମଧ୍ୟରୁ କେତେକ ଭକ୍ତମାନଙ୍କ ଦ୍ୱାରା ଲିଖିତ ଓ ଆଉ କେତେକ ଅସୁରମାନଙ୍କ ଦ୍ୱାରା ଲିଖିତ। ଭକ୍ତମାନେ ହେଉଥିବା ଭାଷ୍ୟ ହେଉଛି ପ୍ରକୃତ ଭାଷ୍ୟ, କିନ୍ତୁ ଅସୁରମାନଙ୍କର ଭାଷ୍ୟ ପ୍ରକୃତ ଭାଷ୍ୟ ନୁହେଁ। ଏହା ଅଦରକାରୀ ଅଟେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ଗ୍ରହଣ କଲେ। ତେଣୁ ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରୁଥିବା ଗୀତାର ଯେକୌଣସି ଭାଷ୍ୟ ପ୍ରକୃତ ଭକ୍ତିଯୋଗ ବିଜ୍ଞାନ ଅଟେ। କିନ୍ତୁ ଅସୁରମାନେ କୃଷ୍ଣଙ୍କ ସମ୍ବନ୍ଧରେ ଅନେକ ମନଗଢ଼ା କଥା ସେଥିରେ ଯୋଗ କରନ୍ତି ଏବଂ ସାଧାରଣ ଲୋକ ଓ ପାଠକମାନଙ୍କୁ ପଥଭ୍ରାନ୍ତ କରାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଉପଦେଶ ସେମାନେ ଦିଅନ୍ତି ନାହିଁ। ତେଣୁ ବ୍ୟକ୍ତି ଅର୍ଜୁନଙ୍କ ଠାରୁ ଆରମ୍ଭ ହୋଇଥିବା ପରମ୍ପରାକୁ ଅନୁସରଣ କରିବାକୁ ଏବଂ ତଦ୍ୱାରା ଉପକୃତ ହେବାକୁ ଚେଷ୍ଟା କରିବା ଉଚିତ। ଏହା ହେଉଛି ଶ୍ଲୋକ ନମ୍ବର 3ର ଭାବାର୍ଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।